ତିନି ଜଣଙ୍କ ଛଡା ବାବୁଲ ନାୟକ ଅଛି ଆଉ ତାଙ୍କୁ ଜୟକୃଷ୍ଣ ପରିଡ଼ା ଅଛି ଜୟକୃଷ୍ଣ ପରିଡ଼ା ଅଛି ସଭାପତି ସିଏ ଗୋଟେ ତାଙ୍କର ବୈ ରାଉତ ଉପସଭାପତି ଅଛି ବୋଧେ ବୈ ରାଉତ ଜୟକୃଷ୍ଣ ପରିଡ଼ା ଆଉ ଗୋଟେ ଏବେ ଯେଉଁ କୁର୍ବା ଗୋଟେ ବାହାରିଛି ସେ ଅଖିଳ ପ୍ରଧାନ ଏମାନେ ସବୁ ମିଶିକି କେସ୍ଟାକୁ ସେ ଘଣ୍ଟ ଖୋଳୁଛନ୍ତି ସମସ୍ତେ ଜାଣିଛନ୍ତି ଗାଁର 25 ଭାଗ ଲୋକ ଏ ବିଷୟରେ ସବୁ କିଛି ଜାଣିଛନ୍ତି ଜାଣିକି ଜାଣିଛନ୍ତି ସେ ଘଣ୍ଟ ଘୋଡ଼ାଉଛନ୍ତି ପ୍ରକୃତ ଦୋଷୀକି ସେ ଧରିବା ପାଇଁ ଚାହୁଁଛନ୍ତି କାହିଁକିନା ସେମାନେ ସବୁ ପଇସା ପାଇଛନ୍ତି ଘର ଘର ବୁଲି ସେ ସମସ୍ତଙ୍କୁ ମୋବାଇଲ 20 ହଜାର ଟଙ୍କିଆ ମୋବାଇଲ ଗୋଟେ ଗୋଟେ କେଉଁଠୁ ସେ ପଇସା ଆଣିବ ସେ ଯଦି ଅର୍ଗାନ ଚୋରି କନି ତ ଯାହା ହାଡ଼ ଗାଏବ ହୋଇଯାଇଛି ବଡ଼ି ଅଂଶ ତ ଯାହା ଗାଏବ ହୋଇଛି ପୁଣି ସମସ୍ତଙ୍କୁ 20 ହଜାର ଟଙ୍କିଆ ମୋବାଇଲ ଗୋଟେ ଗୋଟେ ଦେଇଛି ତାର ଗୁହାଳ ଘର କରିଦେଇଛି କାହାକୁ ଆଉ ପଇସା ଦେଇଛି କିଏ ଘର କରିଛି କିଏ ବାଇକ୍ କିଣିଛି ଏଗୁଡ଼ା ପଇସା ଗୋଟେ ଆସିଲେ କୁଆଡ଼ୁ ଯେଉଁଟା ଖାଇବାକୁ ପାଉନଥିଲେ ହଇରାଣ ହେଉଥିଲେ ଆଉ ତା ଦ୍ୱାରା ଧାଉଥିଲେ ସୁଧକୁ ନେବା ପାଇଁ ସେମାନେ ଏତେ ସବୁ କାମ କରୁଛନ୍ତି କେମିତି ଏଇ 4-5 ମାସ ଭିତରେ କେମିତି କଲେ କେମିତି